ଏବଂ ତିତିଲାସନ କରିବା, ବଟରଫ୍ଲାଏ ଲୁଜରିଂ, ଦୁଇ ଆଣ୍ଠୁକୁ ଯୋଡ଼ିବା ଏବଂ ବ୍ୟବଧାନ ଆଣିବା, ଏକ ଦୁଇ ତିନି ଚାରି ପାଞ୍ଚ, ଏହି ଅବସ୍ଥାରେ କିଛି ସମୟ ରଖିବା। ହିପ୍ରେ ହେଉଥିବା ଷ୍ଟ୍ରେଚ୍କୁ ଅନୁଭବ କରିବା। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। ବର୍ତ୍ତମାନ ଧୀରେ ଧୀରେ ଦୁଇ ଆଣ୍ଠୁକୁ ଯୋଡ଼ିବା ଏବଂ ଗୋଡ଼କୁ ସିଧା କରିବା। ଶବାସନରେ ଶୋଇଯିବା। ଆପଣ ଯୋଗଶକ୍ତି କାର୍ଯ୍ୟକ୍ରମକୁ ଦେଖନ୍ତୁ। ଆର୍ଗସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।